ହଁ, ବାତ୍ୟା ପାଇଁ ଆମର ସବୁ ସଉଦା ମୁଁ ନେଇଯାଇଛି। ଆଉ ନାଇଁ ନାଇଁ, ସେ ଯାହା କହିଥିଲା, ଆଳୁ 5 କିଲୋ କହିଥିଲା, 10 କିଲୋ ଆଣି ସବୁ ଡବଲ ଡବଲ। ହଁ, 2005 ଏକ୍ସଟ୍ରା ଖର୍ଚ୍ଚ ହବ। ଆଉ କଣ? କଣ ବାତ୍ୟା ଯଦି ହଇରାଣ କରିଦେଲେ ପୁଣି ଆଉ କଣ ମରିବ ନା କଣ? ନାଇଁ ନାଇଁ, ଗାଡିଟା ଖରାପ ହେଲା। ହଁ ହଁ, ସେ ଟୋକା ଯାଇ ସଜାଡ଼ିବାକୁ। ମୁଁ ଏଇ ଟିକେ ହାଟ ଭିତରେ ଗୋଟେ ଜାଗାରେ ବଇଛି, ଆଇଲେ ବାହାରିକି ଯିବି ଆଉ। ହଁ ହଁ ହଁ, ମୁଁ ସବୁ ଦି ଯାହା କହିଦେଲ ଦି ଗୁଣା କରି ନେଇଯାଇଛି, କିଛି ଅସୁବିଧା ନାହିଁ। ହଉ, ରଖ ରଖ। ହେଲା, ବାତ୍ୟା ହଉଛି। ଘରେ କହୁଥିଲେ 5 କିଲୋ ନେବା ପାଇଁ, ମୁଁ 10 କିଲୋ ନେଇଯାଇଛି। ବାତ୍ୟା ବେଳେ ପାଖରେ ଥାଉ, ମିଳିବ ନ ମିଳିବ, ଟଙ୍କା 4-5 ଏକ୍ସଟ୍ରା ଖର୍ଚ୍ଚ ହବ, କଣ ଅସୁବିଧା ହେଲା? ଆରେ ଭାଇ, ପରେ ଯଦି ନ ମିଳିବ ପୁଣି ହଇରାଣ। ଆପଣ ଆଣିଛନ୍ତି ଘର ପାଇଁ ସବୁ, ନେଇ ଆସନ୍ତୁ। ବାତ୍ୟା କଥା କହି ହଉନି ଭାଇ। ନ୍ୟୁଜ୍ ଦେଖୁଛନ୍ତି କଣ? ନ୍ୟୁଜ୍ ହେଲା କଣ ହୁଅନ୍ତି ଜମା। କାହିଁ କାହିଁ ଟେନସନ ନବ? ହାଁ, ଆଣିଛନ୍ତି ସବୁ? ଆଣିବା ପାଇଁ ତ ଇଚ୍ଛା ଅଛି, ହେଲେ ପକେଟରେ ପଇସା ଥିଲେ ତ। ବୁଝିଲ ବାବୁ, ତମ ଭଳିଆ ବଡ ଲୋକମାନେ 5 କେଜି ଜାଗାରେ 10 କେଜି ଆଳୁ କିଣିପାରିବେ, ହେଲେ ଆମେ ଗରିବ ମାନେ କିଲେ କିଣିବା ବହୁତ କଷ୍ଟ। କାହିଁକି ନା ଏ ବାତ୍ୟା ପାଇଁ କି ଆଳୁ କେଜି 30 ଜାଗାରେ 50 ହେଲାଣି। ପକେଟରେ 200 ଟଙ୍କା ଅଛି। ମୁଁ ବୁଝିପାରୁନାହିଁ, ଘର ପାଇଁ ସଉଦା ନେବି ନା ଝିଅ ପାଇଁ ମେଡିସିନ ନେବି। ବୁଝିଲେ ଆଜ୍ଞା, ଏ ବନ୍ୟା ବାତ୍ୟା ଆମ ଭଳିଆ ଗରିବ ଲୋକମାନଙ୍କୁ ହଇରାଣ କରିବାକୁ ଆସେ। ଭଗବାନ ହିଁ ବଡ ନିର୍ଦ୍ଦୟ। ମଉସା, ଗୋଟେ କଥା କହିବି, ଖରାପ ହେବେନି। ମୁଁ ନା ଘର ପାଇଁ ସବୁ ଦି ଦି ପ୍ୟାକେଟ କରି ଆଣିଛି। ଯଦି ଆପଣ ଖରାପ ନ ଭାବନ୍ତି, ତାହେଲେ ଗୋଟେ ପୁଡ଼ି ଆପଣ ରଖନ୍ତୁ। ଆଜି ଯାଏ ତ ମୁଁ ଜାଣିଥିଲି ବାତ୍ୟା ବନ୍ୟା ସମୟରେ ଘରେ ଚୁଡ଼ା, ଚିନି, ଗୁଡ଼, ଚାଉଳ, ମହମବତୀ ଏସବୁ ଜିନିଷ ମହଜୁଦ ରଖିବାକୁ ପଡେ। କିନ୍ତୁ ଆପଣଙ୍କ କଥା ଶୁଣି ସାରିଲା ପରେ ମୁଁ ଏତିକି ବୁଝିପାରିଲି, ଚୁଡ଼ା, ଚିନି, ଚାଉଳ, ଗୁଡ଼ ନୁହଁ, ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମହଜୁଦ ରଖିବାକୁ ପଡିବ ମାନବିକତାକୁ, ମହଜୁଦ ରଖିବାକୁ ପଡିବ ବିବେକକୁ, ଆଉ ମହଜୁଦ ରଖିବାକୁ ପଡିବ ମଣିଷ ପଣିଆକୁ। ଆମେ ଏକା ବଞ୍ଚିଲେ ହବନି, ଆମ ସହିତ ଅନ୍ୟମାନଙ୍କୁ ବି ବଞ୍ଚିବାକୁ ପଡିବ। 200 ଟଙ୍କାରେ ଝିଅ ପାଇଁ ମେଡିସିନ ନେଇଯିବେ ଆଉ ଭାବିବେ ଘର ପାଇଁ ପୁଅ ଏସବୁ ପଠେଇଛି। ସମୟଟା ଭରସାର ନଈ ଦେଇ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ ହୁହୁଡ଼ିରେ ଯାଏ ପହଁରି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ପାଇଁ ନୁହଁ, ସମାଜ ପାଇଁ ଭାବନ୍ତୁ। ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ବଞ୍ଚାନ୍ତୁ। ସମାଜ ରହିଲେ ଆମେ ବି ରହିବା। ବିପର୍ଯ୍ୟୟ ତ ଆଜି ଆସିବ, କାଲି ପଳେଇବ, ହେଲେ ମାନବିକତା ସବୁଦିନ ପାଇଁ ଉଦାହରଣ ସୃଷ୍ଟି କରିବ।